Hello everyone, I'm Ankita Mohanty. SE people all know me very well, I think. So yes, I'm making this video for the speech Talented Odisha, and I want to thank Talented Odisha for getting me this opportunity. Sundar pastry korithibaru and apanaka page jariyare sabu artist mane nijara dilra katha hrudayara katha pai parchanti. So gote sundar jinsa mu eti kahiya pai jauchi, that is all about my career and mo career ku jo mane ମୁଁ ଭାବୁଛନ୍ତି ସେମାନେ ଦେଖିପାରୁଛନ୍ତି କି ଆମେ ବି ମଡେଲିଂ କରିବାକୁ ଚାହୁଁଛୁ, ଆମେ ବି ଆଙ୍କରିଂ କରିବାକୁ ଚାହୁଁଛୁ. ସୋ ଆପଣମାନେ କେମିତି କରିବେ? ସୋ ଲେଟ୍ ମି ଟେଲ୍ ୟୁ ସମଥିଙ୍ଗ, ଆଇ ଏମ୍ ଅ ବିଟେକ୍ ଗ୍ରାଜୁଏଟ୍ ଫ୍ରମ୍ ମାଇ କ୍ୱାଲିଫିକେସନ୍, ବଟ୍ ଆଫ୍ଟର 2016 2016 ମୁଁ ମୋ କ୍ୟାରିୟର ଆରମ୍ଭ କରିଛି. 2016 ମୁଁ ବିଟେକ୍ ପାସ୍ କଲି, ବଟ୍ ମୋର ପାଠପଢ଼ା କିଛି ଅଲଗା, ଚାକିରି ଆସିଲେ କିଛି ଅଲଗା, ବଟ୍ ୟେସ୍ ପଢ଼ାପଢ଼ି ତ ଏବେ କଣ୍ଟିନ୍ୟୁ ପୁଣି ଥରେ କରୁଛି, ଦ୍ୟାଟ୍ ଇଜ୍ ଅଲ୍ ଆବାଉଟ୍ ମିଡ଼ିଆ. ତ ଦିସ୍ ଇଜ୍ ନଟ୍ ଆଟ୍ ଅଲ୍ ନୋ ଏଜୁକେସନ୍ ଆଣ୍ଡ ଏଭ୍ରିଥିଙ୍ଗ, ବଟ୍ ୟେସ୍ ୟୁ ହାଭ୍ ଟୁ ପ୍ରିପେୟାର ୟୋର୍ ସେଲ୍ଫ ୱାଇଲ୍ ୟୁ ଆର୍ କମିଂ ଟୁ ବ୍ୟାଟଲ୍ ଫିଲ୍ଡ, ଓକେ? ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଆପଣ ଯଦି ସେତିକି ପ୍ରିପେୟାର କରିନାହାନ୍ତି ନିଜକୁ, ତାହେଲେ ଶତ୍ରୁ ଆପଣଙ୍କୁ ମାତ୍ ଦେଇକି ପଳେଇବ ଆଣ୍ଡ ୟୁ ୱିଲ୍ ଗେଟ୍ କିଲ୍ଡ, ଓକେ? ତ ଜିନିଷ ହେଉଛି, ଆପଣମାନେ ଯେତେବେଳେ ଗୋଟେ କ୍ୟାରିୟରକୁ ଭାବୁଛନ୍ତି ମୋତେ ଏଇ କ୍ୟାରିୟରଟା କରିବାର ଅଛି, ମୁଁ ମଡେଲ ହେବାକୁ ଚାହୁଁଛି, ମୁଁ ଆକ୍ଟ୍ରେସ୍ ହେବାକୁ ଚାହୁଁଛି, ମୁଁ ଆଙ୍କର ହେବାକୁ ଚାହୁଁଛି, ସୋ ଫର୍ ଦ୍ୟାଟ୍ ଆପଣମାନଙ୍କୁ ସେ ଉପରେ ଜିନିଷ କଲଚର କରିବାକୁ ପଡ଼ିବ. ମଡେଲ ହେବା ପାଇଁ କ'ଣ କ'ଣ ଦରକାର? ୟୁ ହାଭ୍ ଟୁ ବି ଭେରି କନ୍ଫିଡେଣ୍ଟ, ବିକଜ୍ ଆପଣଙ୍କର ଏଇଟା କଥା କୁହେନି, ଆପଣଙ୍କ ପୁରା ହୋଲ୍ ଫେସ୍ କଥା କୁହେ, ଆପଣଙ୍କ ସବୁ ନୋ ଆଇଜ୍ କଥା କୁହେ, ଆଇବ୍ରୋ କଥା କୁହେ, ନୋଜ୍ କଥା କୁହେ, ଲିପ୍ସ କଥା କୁହେ, ୟୋର୍ ଏଭ୍ରିଥିଙ୍ଗ ନୋ ଦେ ଟକ୍, ୟୋର୍ ବଡି ଷ୍ଟ୍ରକ୍ଚର ଟକ୍, ସୋ ୟୁ ହାଭ୍ ଟୁ ବି ଭେରି ଏକ୍ସପ୍ରେସିଭ୍ ରାଦର ଦେନ୍ ଦ୍ୟାଟ୍ ଆଣ୍ଡ ଆଙ୍କରିଙ୍ଗ ଏଭ୍ରିଥିଙ୍ଗ ମ୍ୟାଟର୍ସ, ଦ୍ୟାଟ୍ ଇଜ୍ ଅଲ୍ ଆବାଉଟ୍ ଆପ ଯୋଉ ବୋଲ ରହେ ହୋ ବହୁତ ଜ୍ୟାଦା ମାଇନେ ରଖତା ହେ ଅଗର ଆପ ଆପଣେ ଆପକୁ ମେଣ୍ଟେନ କରନା ଏକ ଚିଜ ହୋତା ହେ ନା, ଇଫ୍ ୟୁ ଆର୍ ନଟ ଆଟ୍ ଅଲ୍ ୟୁ ଆର୍ ନଟ ୱେରିଙ୍ଗ ଅ ଭେରି ନାଇସ୍ କ୍ଲୋଥ ଆଣ୍ଡ ଅଲ୍, ଇଫ୍ ୟୁ ଆର୍ ସ୍ପିକିଙ୍ଗ ଭେରି ୱେଲ୍ ଅଲ୍ସୋ ଦ୍ୟାଟ୍ ୱିଲ୍ ୱର୍କ, ବଟ୍ ଆଜକାଲ କିଆ ହୋକେ ରଖା ଚିଜ ଦ୍ୟାଟ୍ ୟୁ ହାଭ୍ ଟୁ ବି ଭେରି ସ୍ପଣ୍ଟେନିୟସ୍ ଇନ୍ ଏଭ୍ରିଥିଙ୍ଗ, ୱାଟ୍ ଏଭର୍ ୟୁ ଆର୍ ୱେରିଙ୍ଗ, ୱାଟ୍ ଏଭର୍ ୟୁ ଆର୍ ପୁଟିଙ୍ଗ ଅନ୍ ୟୋର୍ ଫେସ୍ ଲାଇକ୍ ମେକଅପ୍ ଆଣ୍ଡ ଏଭ୍ରିଥିଙ୍ଗ, ଦ୍ୟାଟ୍ ମେକ୍ସ ୟୁ ମୋର୍ କନ୍ଫିଡେଣ୍ଟ, ସୋ ୟୁ ହାଭ୍ ଟୁ ବି ବେଷ୍ଟ ଇନ୍ ଏଭ୍ରି ଆସ୍ପେକ୍ଟ ଇନ୍ ୟୋର୍ ଲାଇଫ. ସୋ ଆପକୁ ଆପଣେ ଆପକୁ ଅଚ୍ଛେ ସେ ପ୍ରିପେୟାର କରନା ହେ ମଡେଲିଂ କେ ଲିଏ, ୟୁ ହାଭ୍ ଟୁ ବି ଭେରି କନ୍ଫିଡେଣ୍ଟ ଅବାଉଟ୍ ୟୋର୍ ପୋଜେସ୍, ଅବାଉଟ୍ ୟୋର୍ ବଡି ଲାଙ୍ଗୁଏଜ୍, ଏଭ୍ରିଥିଙ୍ଗ. ତା ପୂର୍ବରୁ ଆପଣମାନଙ୍କୁ ଟିକେ ଷ୍ଟଡି କରିବାର ଅଛି ୱାଟ୍ ଆବାଉଟ୍ ମଡେଲିଂ, ବିକଜ୍ ଦିସ୍ ଇଜ୍ ଅଲ୍ ଆବାଉଟ୍ ନୋ ପ୍ରେଜେଣ୍ଟିଙ୍ଗ ୟୋର୍ ସେଲ୍ଫ ୱାଇଲ୍ ୟୁ ଆର୍ ଗ୍ରେସିଂ ଦିସ୍ ଅକେଜନ୍, ଗ୍ରେସିଂ ଅକେଜନ୍ ୱିଥ୍ ଅ ଲଭ୍ଲି ଡ୍ରେସ୍. ତୋ ଓହା ପେ ଷ୍ଟେଜ କେ ଉପର ଜାନେ ସେ ପହେଲେ ଆପକା କନ୍ଫିଡେନ୍ସ, ଆପକା ଆଟିଟ୍ୟୁଡ୍, ଆପକା ଲୁକ୍ ବୋଲତା ହେ, ତୋ ଆପକୁ ବହୁ ସାରି ଚିଜ କା ବହୁତ ଜ୍ୟାଦା ଧ୍ୟାନ ରଖନା ପଡ଼େଗା, ଆପକା ୱାକ୍ ବହୁତ ଜ୍ୟାଦା ମାଇନେ ରଖତା ହେ, ୟୁ ଆର୍ ପ୍ରେଜେଣ୍ଟେବଲ ଅର୍ ନଟ ଦ୍ୟାଟ ଅଲ୍ସୋ ମ୍ୟାଟର୍ସ ଅ ଲଟ, ଏଭ୍ରିଥିଙ୍ଗ ମ୍ୟାଟର୍ସ ୱାଇଲ୍ ଆଙ୍କରିଙ୍ଗ, ଆପକା ୟା ଯୋଉ ହୋତା ହେ ନା ଦୂର କା ଏକ ନଜର ହୋତା ହେ, you have to be very frequent, you have to be very humble, you have to be very down to earth, you have to be very knowledgeous in according to, you have to know the current thing, current knowledge ke bare mein aapko zyada se zyada wo gyan lana padega apne andar, you have to be good in every language jo aap bol rahe ho. ମାନେ ଇଟ୍ସ ଲାଇକ୍ ଇଫ୍ ୟୁ ଆର୍ ସେଇଙ୍ଗ ହିନ୍ଦି ଦେନ୍ ଷ୍ଟିକ୍ ଟୁ ହିନ୍ଦି ପ୍ରପର୍ଲି, ଇଫ୍ ୟୁ ଆର୍ ଗୁଡ୍ ଇନ୍ ଇଂଲିଶ ଦେନ୍ ଷ୍ଟିକ୍ ଟୁ ଇଂଲିଶ ପ୍ରପର୍ଲି, ଇଫ୍ ୟୁ ଆର୍ ଗୁଡ୍ ଇନ୍ ରିଜିନାଲ ଲାଙ୍ଗୁଏଜ ଲାଇକ୍ ଓଡ଼ିଆ ଅର୍ ଷ୍ଟେଟ କା ଅଲଗ ଅଲଗ ହୋଇଥାଏ, ଦେନ୍ ଷ୍ଟିକ୍ ଟୁ ଦ୍ୟାଟ ଓନ୍ଲି, ବଟ୍ ଇଫ୍ ୟୁ ଆର୍ ଥିଙ୍କିଙ୍ଗ ଆଇ ୱିଲ୍ ଡୁ ଇନ୍ ଇଂଲିଶ, ଆଇ ୱିଲ୍ ଡୁ ଇନ୍ ହିନ୍ଦି, ଆଇ ୱିଲ୍ ଡୁ ଇନ୍ ଓଡ଼ିଆ ଏଭ୍ରି ଲାଙ୍ଗୁଏଜ, ବଟ୍ ୟୁ ଆର୍ ନଟ୍ ମାଷ୍ଟର ଇନ୍ ଏନି, ତୋ ଆପକୁ ବହୁ ସାରା ଚିଜ ମିକ୍ସ ଆପ ନେଇ କରନା ହେ, ଆପକୁ ଏକ ଚିଜ ମେ ଧ୍ୟାନ ଦେନା ହେ, ଅଗର ଆପ ଓଡ଼ିଆ ଅଚ୍ଛେ ସେ ବୋଲ ରହେ ହୋ ଦେନ୍ ଓଡ଼ିଆକୁ ଅଚ୍ଛେ ସେ ଧ୍ୟାନ ରଖୋ, ଅଗର ଇଂଲିଶ ଦେନ୍ ଇଂଲିଶ, ଦେନ୍ ଇଫ୍ ହିନ୍ଦି ଆଣ୍ଡ ହିନ୍ଦି, ଇଫ୍ ସବ ମେ ଅଚ୍ଛେ ହୋ ଦେନ୍ ୟୁ ଆର୍ ଦ ବେଷ୍ଟ, ଅଗର ନହି ଅଚ୍ଛେ ହୋ, ଅଗର ଥୋଡ଼ା ଏକ ଲ୍ୟାକ୍ ହେ, ଇଫ୍ ୟୁ ଆର୍ ଟ୍ରାଇଙ୍ଗ ଟୁ ଗୁଡ୍ ୟୁ ଆର୍ ଟ୍ରାଇଙ୍ଗ ଟୁ ଗେଟ୍ ଦ ବେଷ୍ଟ ଭର୍ଜନ ଅଫ୍ ୟୋର୍ସ ଦେନ୍ ଜଷ୍ଟ ଟ୍ରାଏ,
आप ट्राई करते चलो, गलतियां होंगी, फर्स्ट टाइम गलतियां होती है, मेरे से भी हुई है, बिकॉज आई एम फ्रॉम अ ओडिया मीडियम बैकग्राउंड, तो आई एम वेरी गुड इन राइटिंग थिंग्स, आई एम वेरी गुड इन नो कॉन्सेप्चुअलाइजिंग थिंग्स, दिमाग में बहुत अच्छा अच्छा थॉट्स आता है और लिखने के टाइम मैं अच्छे से लिख लेती हूँ, बट वाइल आई स्पीक दैट डजंट कम, सो वो धीरे धीरे ही हो गया, दैट कम्स इन प्रोसेस विद द प्रॉपर नो प्रोफेशनल थिंग विद अ प्रॉपर ट्रेनिंग, वॉट यू आर डूइंग रेगुलरली आप बार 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 वही चीज़ को कर रहे हो तो वो सारा चीज हो जाता है. After that acting का तो वैसा है ही, acting के लिए आपको अच्छे से emotion को, अपने expressions को, अपने जहन में जो चीज़ होता है ना, एक feeling जो चीज़ होता है उसको आपको बढ़ाना होता है. So this is all about, आपको बहुत ज़्यादा उसके ऊपर culture करना पड़ेगा, you have to be very presentable. कॉन्फिडेंस होता है और एक चीज होता है ओवर कॉन्फिडेंस. सेल्फ कॉन्फिडेंस इज वेरी गुड, सेल्फ लव इज वेरी गुड, सेल्फ नो अपने अंदर पॉजिटिविटी लाना, दैट्स वेरी गुड, बट डू नॉट स्प्रेड नेगेटिविटी, डू नॉट हैम्पर एनी वन्स इमोशन फीलिंग, एंड बी क्रिएटिव, बी पेशेंट, एंड या just try something very awesome in your life, because life is very precious. Life में हमको जितना time मिला है उसमें से हमको कुछ करने के लिए अगर time मिल रहा है then do your best. So thank you so much, lots of love from my side, and I hope you will like this video. Just if you like this video then just give a thumbs up or give a love in this video, and kindly share and follow this page as well. This is Talented Odisha. And Odisha, समस्तंकु बहुत बहुत thank you and बहुत बहुत धन्यवाद.